ନାଟକ କାହାର ଏ ଷଡ଼ଯନ୍ତ୍ର। ଆରେ କାଳିଆ, ଏଥର ରଥଯାତ୍ରା କାଳେ ବନ୍ଦ ବୋଲି ସେବାୟତମାନେ କ'ଣ କଥା ହେଉଥିଲେ, ଏହା କ'ଣ ସତ? ସାନ ଭାଇଙ୍କୁ ନିରୁତ୍ତର ରହିବା ଦେଖି ବଳଭଦ୍ର ପୁଣି ପଚାରିଲେ, ସତରେ ବଡ଼ ଦାଣ୍ଡରେ କ'ଣ ଏଥର ରଥ ଗଡ଼ିବନି? କରୋନା ପାଇଁ କ'ଣ ପୁରୁଣା କଥାର ପୁନରାବୃତ୍ତି ହେବ? ବଡ଼ ଭାଇଙ୍କ କଥା ଶୁଣି ସୁଭଦ୍ରା କହିଲେ, ବିନା ଭକ୍ତରେ ରଥ ପରା ସେବାୟତମାନଙ୍କ ଦ୍ୱାରା ଟଣା ହୋଇଥାନ୍ତି ବୋଲି କହୁଥିଲେ। ଆମ ଭାଇମାନେ ଆମକୁ ରଥରେ ଟାଣି ଟାଣି ନେଇଥାନ୍ତେ, ଅସୁବିଧା କେଉଁଠି ହେଲା? ମୃଦୁ ହସି ଜଗନ୍ନାଥ କହିଲେ, ଏହା କେବଳ ପ୍ରସ୍ତାବ ଥିଲା। ହେଲେ ରଥରେ ବସିବା ଲୋକ କ'ଣ ସତରେ ରଥ ଟାଣନ୍ତି? ହାତୀ କିମ୍ବା ମେସିନ୍ ଲଗାଇ ରଥ ଟାଣିବାକୁ ତ କ'ଣ କହୁଥିଲେ। ହାତୀ କାହିଁକି ଟାଣିଥାନ୍ତେ? ହଇରେ, ହାତୀ ଭଳି ବିଶାଳ ବପୁ ଥିବା ଏତେ ଆମ ନିଜ ଲୋକ ପୁଣି ହାତୀ ଦରକାର କରୁଥିଲେ? ତେବେ ହାତୀ ଟାଣିଥିଲେ କ'ଣ ହେଇଥାନ୍ତା? ଆଗରୁ ତ ସୁଭଦ୍ରାଙ୍କ କଥା ଶୁଣି ବଳଭଦ୍ର କହିଲେ, ସେସବୁ କାଳ ଗଲାଣି। ହାତୀ ସବୁ ରାଜାଙ୍କର ଥିଲେ। ଏବେ କାନୁନ ବଦଳିଲାଣି। ପଶୁଙ୍କ ଉପରେ ଅନ୍ୟାୟ ହେଉଛି ବୋଲି ଦିଲ୍ଲୀର ସେଇ ମନ୍ତ୍ରୀ, ପରିବେଶବିତ, ପଶୁ ନାୟକମାନେ ଲଢ଼ୁଥିବା ସଂଗଠନମାନେ ସାଙ୍ଗେ ସାଙ୍ଗେ କେସ୍ ଠୋକି ଦେଇଥାନ୍ତେ। ଆଉ ଆମେ ବିଚାରା ଅଧ ବାଟରେ ରହି ହଇରାଣ ହେଇଥାନ୍ତେ। ଆଉ ମେସିନ୍ ଟଣା ରଥ? ଜଗନ୍ନାଥ ପୁଣି ମୃଦୁ ହସ ଦେଇ କହିଲେ, କ'ଣ ଭାଇ ଛୋଟ ପିଲାଙ୍କ ଭଳି କହୁଛ? ରଥ ବଦଳରେ ଆମକୁ ତ ଟ୍ରକ୍ ଡାଲାରେ ବି ବସେଇ ଦେଇଥାନ୍ତେ। ଯେମିତି ଗଣେଶ, ସରସ୍ୱତୀ, ଦୁର୍ଗା ମୂର୍ତ୍ତି ବିସର୍ଜନ ବେଳେ ହୁଅନ୍ତି ସେଇଭଳିଆ। ଭକ୍ତଙ୍କ ଭାବରେ ବନ୍ଧା ପରା। ତେଣୁ ଠାକୁରଙ୍କ ନାଁ ବଜାୟ ରଖିବା ପାଇଁ ଏବେ ସମସ୍ତେ କ'ଣ କହୁଛନ୍ତି ଜାଣିଛ? କାଳିଆର ଇଚ୍ଛା, ନହେଲେ ସୁପ୍ରିମକୋର୍ଟ କ'ଣ? ଏତିକି କହି ଜଗନ୍ନାଥ ଚୁପଚାପ ବସିଗଲେ। ଟିକେ ବିରକ୍ତ ହୋଇ ବଳଭଦ୍ର କହିଲେ, ଏ ଏଡ଼େ କପଟିଆଟା ତୁ, ମୋତେ ଟିକେ ପଚାରିଲୁନି କି ଆମ ମତାମତ ବି ନେଲୁନି? ଏସବୁ ଷଡ଼ଯନ୍ତ୍ର ତାହେଲେ ତୋର? ମୁହଁ ଖୋଲି ଜଗନ୍ନାଥ କହିଲେ, ଓହୋ ଭାଇ, ସବୁବେଳେ ମୋ ମୁଣ୍ଡରେ ଅଠା ବୋଳି ସମସ୍ତେ ପାର ହେଇଯାଉଛ। ମୁଁ କ'ଣ କଲି? ଅଣସର ଘରୁ ବା ବାହାରିବି କେମିତି? ଏସବୁ ଲଫଡ଼ା ଏତିକି ବେଳକୁ ହେବାକୁ ଥିଲା। ଲକ୍ଷ୍ମୀଙ୍କୁ ତ ମୁଁ ପାୱାର ବାଟନି ଦେଇ ଦେଇଥିଲି, ସବୁ ଦାୟିତ୍ୱ ଦେଇଥିଲି। ପୁରୁଣା ରାଗର ପ୍ରତିଶୋଧ ବି ଏବେ ହିଁ ସେ ନେଲେ। ଆମେ ଅଣସର ଅଛେ ବୋଲି ସବୁ ବିଭାଗ ତାଙ୍କ ହାତରେ ଦାୟିତ୍ୱ ଦେଇଥିଲି। ଓକିଲ ଓ ବିଚାରପତିମାନଙ୍କୁ କ'ଣ ମନ୍ତ୍ର ପଢ଼ିଲା କେମିତି? ଛାଡ଼ନ୍ତୁ ସେସବୁ କଥା। ଏବେ ଚିଡ଼େଇକି ମୋତେ ଲକ୍ଷ୍ମୀ କହୁଛନ୍ତି, କେଉଁ ଓଡ଼ିଆ ତା ସ୍ତ୍ରୀକୁ ଏକୁଟିଆ ଛାଡ଼ି ବୁଲିବାକୁ ଯାଏ? ମୋଟର ସାଇକେଲ, କାର୍, ସ୍କୁଟର ଯିଏ ଯେଉଁଥିରେ ପାରିଲା ବସେଇକି ଘେରାଏ ବୁଲାଇ ଆଣନ୍ତି। କେବଳ ତୁମେ ସ୍ତ୍ରୀଙ୍କୁ ଘରେ ଛାଡ଼ି ପ୍ରତିବର୍ଷ ପଳାଉଥିଲ। ମୋତେ ଜଗୁଆଳି ଭଳି ଭାବିଛ ନା କ'ଣ? ଏଥର ମନ୍ଦିର ଭିତରେ ରୁହ। ଆରେ କିନ୍ତୁ ରସଗୋଲା ଦେଇ ମାନଭଞ୍ଜନ ବି ତ କରୁ। ପୁଣି କହୁଛି ଯେ ରସଗୋଲା ଖାଇଲେ ପୁଣି ସୁଗାର ବଢ଼ିଯାଉଛି। ଆହୁରି ମୋତେ ଡରେଇକି କହିଲେ, ମାସ୍କ ପିନ୍ଧିଲେ ମୋର ଅଧର ନାଲି ରଙ୍ଗ ଲୁଚିଯିବ, ଆଉ ସାନିଟାଇଜର ଲଗେଇଲେ ମୋର କୁଆଡ଼େ କଳା ରଙ୍ଗ ବି ଉଡ଼ି ଯାଇଥାନ୍ତା। ଜୁଳୁ ଜୁଳୁ କରି ଅନଉଥିଲେ ବଳଭଦ୍ର ଓ ସୁଭଦ୍ରା। ଦୀର୍ଘ ନିଶ୍ୱାସ ଛାଡ଼ି ବଳଭଦ୍ର ପ୍ରଶ୍ନ କଲେ, ଅଣସରୁ ଘର ବାହାରିବା ତ, ଏବେ ଆମେ କରିବା କ'ଣ? ଏହି ସମୟରେ କେଉଁଠୁ ଭାସି ଆସିଲା ଦୁଇଟା ସ୍ୱର, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଘରେ ରହନ୍ତୁ, ସୁସ୍ଥ ରହନ୍ତୁ, କରୋନାକୁ କରନ୍ତୁ ନା। ଆବାକାବା ହେଇ ବଳଭଦ୍ର କହିଲେ, ଆରେ ଏସବୁ ତାହେଲେ କାହାର ଷଡ଼ଯନ୍ତ୍ର? ଆଚ୍ଛା, ଲକ୍ଷ୍ମୀଙ୍କୁ ନେଇକି ଯଦି ଏଥର ରଥଯାତ୍ରାରେ ଗଲେ? କବାଟ ଉହାଡ଼ରୁ ମୁରୁକି ମୁରୁକି ହସୁଥିଲେ ଲକ୍ଷ୍ମୀ। ଧନ୍ୟବାଦ।